ଏବେ ବୁଝିପାରୁଛି, ଜିଦ୍ କରିବାର ଅଭ୍ୟାସଟା କେବଳ ବାପା ମାଆଙ୍କ ପାଖରେ ହିଁ ଠିକ୍। ଏଇ କିଛି ନାହିଁ ଭଳିଆ ଛୋଟିଆ ଶବ୍ଦଟା ଭିତରେ ବି ବହୁତ କିଛି ଲୁଚି ରହିଥାଏ। ସବୁ ପ୍ରେମ ଦେଇପାରେନା ସିନ୍ଦୁର, ସବୁ ପ୍ରେମ ହେଇପାରେନା ସାଥୀ। କିଛି ପ୍ରେମ ଜଳେ ମଶାଣି ଜୁଇରେ, କିଛି ପ୍ରେମ ରହେ ହେଇକି ସ୍ମୃତି। ଜଣେ ପଚାରିଲେ, ଜୀବନର ସବୁଠୁ ବଡ଼ ଦୁଃଖ କ'ଣ? ମୁଁ ହସିକି କହିଲି, ଦୋଷ ନ ଥାଇକି ଦୋଷୀ ହେବା, ଭୁଲ ନ ଥାଇକି ଭୁଲ ମାଗିବା। ଗୋଟେ ଝିଅ କେତେବେଳେ ହାରିଯାଏ ଜାଣିଛ? ଯେତେବେଳେ ତା ନିଜ ପରିବାର ଲୋକ ହିଁ ଝିଅଟା କହି ଘୃଣା କରନ୍ତି। ସତରେ, ସେ ଝିଅ ସେତେବେଳେ ଖାଲି ହାରିଯାଏନି, ଭିତରୁ ପୁରା ମରିଯାଏ। ସମୟ ସହିତ ସବୁ କିଛି ବଦଳି ଯାଇଥାଏ, ସମ୍ପର୍କ ବି, ମଣିଷ ବି। ସରଳ ବିଶ୍ୱାସୀ ଲୋକ ସବୁବେଳେ କଷ୍ଟ ଓ ଯନ୍ତ୍ରଣା ପାଇଥାଏ, କାହିଁକି ନା ସେ ସମସ୍ତଙ୍କୁ ଆପଣାର ଭାବି ନିଜର କରିଥାଏ, କିନ୍ତୁ କେହି ତା'ର ନିଜର ନଥାନ୍ତି। ଆଜି ଯାଏଁ ମୁଁ ଗୋଟେ କଥା ବୁଝିପାରିଲି ନାହିଁ। ତୁ ଯଦି ମୋତେ ଭଲ ପାଉଥିଲୁ, ତାହେଲେ ଏତେ ଅଭିଯୋଗ କ'ଣ ପାଇଁ? ତୁ ମୋତେ ଭଲ ପାଉଥିଲୁ ନା ମୋ ଭୁଲର ହିସାବ ରଖୁଥିଲୁ? ଘର ଛୋଟ ହେଉ କି ବଡ଼, ନିଜ ଘରଠୁ ଶାନ୍ତି ଆଉ କେଉଁଠି ନାହିଁ। ଯାହାକୁ ଭଲ ପାଉଛ, ତାକୁ ପାଇବାକୁ ଚେଷ୍ଟା କର। ଭାଗ୍ୟର ବାହାନା କରି ଅଲଗା ହେବାକୁ ଚେଷ୍ଟା କର ନାହିଁ। ସମ୍ପର୍କକୁ ସମୟ ଦେବା ଶିଖ, କାରଣ ଦିନେ ଏମିତି ସମୟ ଆସିବ, ତୁମ ପାଖରେ ସବୁ କିଛି ଥିବ, କିନ୍ତୁ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷ ତୁମ ପାଖରେ ନଥିବ। ଦୁନିଆରେ ସବୁ କିଛି ସମ୍ଭବ, କେବଳ ମଣିଷ ଚିହ୍ନିବା ଅସମ୍ଭବ। ଯେତେବେଳେ ଭଲ ପାଉଥିଲ, ସେତେବେଳେ କ'ଣ ଘର ଲୋକଙ୍କୁ ଓ ବାହାର ଲୋକଙ୍କୁ ପଚାରିକି ଭଲ ପାଉଥିଲ କି ମୋତେ? ଆଉ କଥା ଯେତେବେଳେ ବାହାଘର ଉପରକୁ ଆସେ, ସେତେବେଳେ ଉତ୍ତର ଆସିବ, ଘରେ ରାଜି ହେବେନି, ବାହାର ଲୋକ କହିବେ କ'ଣ? ଗୋଟେ ସକ୍ସେସଫୁଲ୍ ସମ୍ପର୍କ ଗଢ଼ିବାକୁ ହେଲେ ଦୁଇ ଜଣଙ୍କୁ ହିଁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କାହିଁକି ନା ଏ ଦୁନିଆରେ 100% ପରଫେକ୍ଟ କେହି ବି ହେଇନଥାନ୍ତି। ସହଜରେ ମିଳିଯାଉଥିବା ଜିନିଷ ବେଶୀ ସମୟ ରହେ ନାହିଁ, ଆଉ ସବୁଦିନ ରହିବା ଜିନିଷ ସହଜରେ ମିଳେ ନାହିଁ। ଜଣେ ମଣିଷ ନିଜର ମନ କଥାକୁ ସେବେ ଷ୍ଟାଟସ୍ରେ ରଖେ, ଯେବେ ତା ପାଖରେ ତାକୁ ଶୁଣିବା ଆଉ ବୁଝିଲା ବାଲା କେହି ନଥାନ୍ତି। ଏବେ ଖାଲି ଏତିକି ଚେଷ୍ଟା କରିବି ଯେ ମୋ ପାଇଁ କାହା ମନରେ କଷ୍ଟ ନ ଆସୁ। ହାର୍ଡ଼ ଟୁ ଆକ୍ସେପ୍ଟ, ବଟ୍ ସବୁ ପସନ୍ଦର ଜିନିଷ ନିଜର ହୋଇନଥାଏ। ଯଦି କେହି ଭରସା ଭାଙ୍ଗେ, ତେବେ ତାକୁ ଧନ୍ୟବାଦ ଦେବା ଉଚିତ, କାରଣ ସେ ଆମକୁ ଶିଖାଇଥାଏ ଯେ ଭରସା ବହୁତ ଭାବିଚିନ୍ତି କରିବା ଉଚିତ। ଜୀବନର ବିନା କଷ୍ଟରେ କିଛି ମିଳେ ନାହିଁ। ନିଜର ଛାଇ ଦେଖିବାକୁ ହେଲେ ବି ଖରାକୁ ଯିବାକୁ ପଡ଼େ। ସତ ପ୍ରେମ କଲି, ହେଲେ ସିଏ ମିଛ କାହାଣୀ କହି ଚାଲିଗଲା। ମୁଁ ଭାବିଥିଲି ସିଏ ମୋର, କିନ୍ତୁ ମୋ କାହାଣୀରେ ମୋତେ କଳଙ୍କିତ ସଜେଇ ଆଉ କାହାର ହୋଇଗଲା। ଘର ଭାଙ୍ଗିବାର କଥା ବାହାର ଲୋକ ଶିଖେଇଥାନ୍ତି, କିନ୍ତୁ ଘର ଭାଙ୍ଗିବାର କାମ ସବୁବେଳେ ଘର ଭିତର ଲୋକ ହିଁ କରନ୍ତି। ଫାଇନାଲି ମୁଁ ବୁଝିଗଲି ଯେ ଗୋଟେ ମଣିଷ ପଛରେ ଯେତେ ପଡ଼ିବ, ସେ ମଣିଷ ସେତେ ତୁମକୁ କୁକୁରଙ୍କ ପରି ବ୍ୟବହାର କରିବ। ଜାଣିଛ, କିଛି ସହିବାର ଅଭ୍ୟାସ ବହୁତ କିଛି କହିବାର ଇଚ୍ଛାକୁ ମାରିଦିଏ। କାନ୍ଦିଲେ କେହି କେବେ ନିଜର ହୁଏନି। ଯିଏ ନିଜର, ସେ କେବେ କାନ୍ଦିବାକୁ ଦେବନି। ମାନୁଛି, ତୋତେ ଅଜାଣତରେ ବହୁତ କଷ୍ଟ ଦେଉଛି, ହେଲେ ବିଶ୍ୱାସ କର, ତାଠୁ ଅଧିକ ବି ତୋତେ ଭଲ ପାଉଛି। ତୁ ବହୁତ ଭାଗ୍ୟବାନ କି ମୁଁ ତୋ ପାଇଁ କାନ୍ଦୁଛି। ତୁ ଏମିତି ଖେଳ ଖେଳିକି ଯାଇଛୁ ଯେ ନା ସହି ହେଉଛି ନା ରହି ହେଉଛି। ଗୋଟେ କଥା ମନେ ରଖ, ମୁଁ ମରିଯିବି ପଛେ, ହେଲେ ତୋ ପାଖକୁ ଆଉ ଫେରିକି ଆସିବିନି। ସବୁଦିନ ପାଇଁ ତୁ ମୋତେ ହରେଇ ଦେଲୁ। ଯେଉଁ ଭୁଲ ପାଇଁ ରାତିରେ ବସି ଏକୁଟିଆ କାନ୍ଦୁଛି, ଜୀବନରେ ସେ ଭୁଲ ଆଉ କେବେ କରିବିନି। ହରାଇବା ପରେ ହରାଇବାର ଭାବନା ତୁରନ୍ତ ଅନୁଭବ ହୁଏ ନାହିଁ। ଏହା କେବଳ ସେତେବେଳେ ହୁଏ, ଯେତେବେଳେ ଏହା ନିଶ୍ଚିତ ଯେ ହଜିଯାଇଥିବା ଜିନିଷ ଆଉ କେବେ ଫେରି ପାଇବ ନାହିଁ। ମୁଁ ମଧ୍ୟ କାହା କାହାଣୀରେ ଭୁଲ ହେଇଥାଇପାରେ। କେହି ମୋତେ ମଧ୍ୟ ପ୍ରତିଦିନ ଅଭିଶାପ ଦେଇଥାଇପାରେ। ଚିନ୍ତା କରନି, ମୁଁ ଧୀରେ ଧୀରେ ତୁମ ପାଖରୁ ବହୁତ ଦୂରକୁ ଚାଲିଯିବି ଯେ, ହେଲେ ଟିକେ ସମୟ ଲାଗିବ। ଜୀବନରେ ଆଉ କେବେ ତୁମ ସାମ୍ନାକୁ ଆସିବିନି। ହାତ ଧରିକି ହାତ ଛାଡ଼ିଛୁ ତୁ, ଭରସା ଦେଇକି ଭରସା ଭାଙ୍ଗିଛୁ ବି ତୁ। ଆଉ ମୋ ଦୁର୍ବଳତାର ଫାଇଦା ଉଠେଇକି ବହୁତ କଷ୍ଟ ଦେଇଛୁ ତୁ। ଘଣ୍ଟାକୁ ଦୋଷ ଦେଇକି କିଛି ବି ଲାଭ ନାହିଁ, କାରଣ ପାଦ ତ ମୁଁ ପକେଇଥିଲି ନା, ସିଏ ତ ତା ଜାଗାରେ ଠିକ୍ ଥିଲା। କଷ୍ଟ ମୁଁ ପାଇବିନି ତ ଆଉ କିଏ ପାଇବ? ଜଣକୁ ଭୁଲିବା କଷ୍ଟ ନୁହେଁ, କଷ୍ଟ ହେଉଛି ତା ସହିତ ବିତେଇଥିବା ମୁହୂର୍ତ୍ତକୁ ଭୁଲିବା। ଦେଖିବାକୁ ମୁଁ ଖରାପ ହେଇଥାଇପାରେ, କିନ୍ତୁ ମନଟା ଖରାପ ନୁହେଁ। କଥା କଥାରେ ମୁଁ ଥଟ୍ଟା ମଜା କରିଦିଏ, କିନ୍ତୁ କାହା ବିଶ୍ୱାସ ଆଉ ଭରସାକୁ ନେଇ କେବେ ଖେଳ ଖେଳିନି। ଯେଉଁଦିନ ତୋତେ ଦେଖିକି ବି ଅଣଦେଖା କରି ଚାଲିଯିବି, ସେଇଦିନ ବୁଝିଯିବୁ ଯେ ମୁଁ ମୋ ମନକୁ ବୁଝେଇ ଦେଇଛି। ମୋ ପାଖରେ ତୋ ମନ ଭରି ଯାଇଥିଲା, ହେଲେ ମୁହଁ ଖୋଲି କହିପାରୁନଥିଲୁ। ଆରେ ସେଇଥିପାଇଁ ତ ତୋ ଆଲିଗେସନ୍ ମୋ ଉପରେ ଲଦି ଦେଇକି ଚାଲିଗଲୁ, କିନ୍ତୁ ତୁ ତ ଆଉ କାହା ପାଇଁ ମୋତେ ଛାଡ଼ି ଦେଇଥିଲୁ। କିଛି ଇଚ୍ଛା ଥିଲା ମରିଗଲା, କିଛି ସ୍ୱପ୍ନ ଥିଲା ଭାଙ୍ଗିଗଲା, ନିଜର ବୋଲି ଜଣେ ଥିଲା, ହେଲେ ସେ ବି ବଦଳିଗଲା। ମୁଁ ବାରବାର ତୋ ସହିତ ଯୁକ୍ତି କରିପାରିବିନି, ହେଲେ ଗୋଟେ କଥା କହିବି, କେବେ ଥରେ ତୋ ନିଜକୁ ମୋ ଜାଗାରେ ରଖିଦେ, ଜାଣିପାରିବୁ ମୋ ଉପରେ କ'ଣ ବିତୁଛି। ମୁଁ ବାଧ୍ୟ କରିବିନି ମୋ ସହ କଥା ହେବାକୁ, କାରଣ ମୁଁ ବୁଝିସାରିଛି ତୁ ମୋ ସହ କଥା ନ ହେଇକି ଖୁସିରେ ଅଛୁ। ତୋ ଖୁସିଠୁ ଅଧିକ ମୋତେ ଆଉ କ'ଣ ଦରକାର? ମୁଁ ତାଙ୍କୁ ଦିନେ କହିଥିଲି, ତମେ ବାସ୍ ମୋ ସାଥିରେ ଥାଅ, ତମ ଘର ଲୋକଙ୍କୁ ମୁଁ ମନେଇଦେବି। ଘର ଲୋକଙ୍କୁ ମନେଇବା ଆଗରୁ ସେ ମୋ ହାତ ଛାଡ଼ିଦେଲେ। ଜୀବନରେ ମୋର କିଛି ଥାଉ କି ନଥାଉ, କିନ୍ତୁ ଭୁଲ ସବୁବେଳେ ମୋର ହିଁ ଥାଏ। ସରିଯାଇଛି ସେ ଖୁସି, ମରିଯାଇଛି ସେ ପ୍ରେମ, ଭାଙ୍ଗି ଯାଇଛି ସେ ଅତୁଟ ବୁଲାଉଥିବା ବନ୍ଧନ। ବାସ୍ ଖାଲି ଏଇ ନିଶ୍ୱାସ ଟିକକକୁ ବନ୍ଦ ହେବାକୁ ଅପେକ୍ଷା। କ'ଣ ଦରକାର କାହାକୁ ବୁଝେଇବା? ମୁଁ ଖରାପ କଥା ଏଇଠି ଶେଷ। କେବେ ଏଇଟା ପଚାରିବୁନି କି କ'ଣ ପାଇଁ ମୁଁ ବଦଳିଗଲି। ବାସ୍ ନିଜକୁ ଥରୁଟିଏ ପଚାରିବୁ, ତୁ ମୋ ସହିତ କ'ଣ କଲୁ? ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମର ଆତ୍ମସମ୍ମାନ ନିଶ୍ଚୟ ହରାଇ ବସିବ। ତୋତେ ପାଇବାର ଭାଗ୍ୟ ମୋର ବା କାହିଁ? ଭାଗ୍ୟବାନ ତ ସିଏ ଯିଏ ତୋତେ ପାଇଛି। ମୁଁ ଭଗବାନଙ୍କୁ ଏତିକି ମାଗୁଛି, ସବୁଦିନ ଖୁସିରେ ରହ। ଯା। ତାର ସେ ଦିନର କଥା ଆଜି ବି ମନେ ଅଛି, ଯିଏ କହୁଥିଲା ତମ ଛଡ଼ା ମୋର ଆଉ କେହି ବି ଦରକାର ନାହିଁ, ତମେ ମୋ ପାଇଁ ସବୁକିଛି। କିଛି ତ ଅଭାବ ରଖି ଭଗବାନ ମୋତେ ଗଢ଼ିଛନ୍ତି, ନହେଲେ ମୋଠୁ ସମସ୍ତେ କ'ଣ ପାଇଁ ଦୂରେଇ ଯାଆନ୍ତେ? ଭାଗ୍ୟ ଆଉ ସମ୍ପର୍କ ଏଇ ଦୁଇଟାରେ ମୁଁ ହାରିଯାଇଛି, କାରଣ ମୁଁ ସିନା ସମସ୍ତଙ୍କୁ ନିଜର କରିଦିଏ, ହେଲେ ମୋତେ କେହି ନିଜର କରିପାରନ୍ତିନି।